ରାଜଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକଚୁଆ ପଞ୍ଚାୟତର 11ଟି ଗ୍ରାମର ଲୋକମାନେ ଡାଇମଣ୍ଡ ଏଗ୍ରୋଭେଟ୍ ବ୍ରଏଲର ଫାର୍ମକୁ ବନ୍ଦ କରିବା ନେଇ ନିୟମ ଅନୁସାରେ ଏହାର ପ୍ରତିବାଦ କରିବା ଦାବିରେ ସକାଳ 7ଟାରୁ ଷ୍ଟେସନ ଅମରଦା ବାରିପଦା ମୁଖ୍ୟ ରାସ୍ତାକୁ ଅବରୋଧ କରି ଅନେକ ଯାତ୍ରୀବାହୀ ବସ୍ ଟ୍ରକ୍ ସହିତ ଅନେକ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ପ୍ରଶାସନ ତରଫରୁ ସ୍ଥାନୀୟ ତହସିଲଦାର ନିରଲିପ୍ତା ମହାନ୍ତି ଆଇଆଇସି ଲୋପାମୁଦ୍ରା ନାୟକ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଗ୍ରାମବାସୀଙ୍କ ସହ ଆଲୋଚନା କରି 15 ଦିନ ମଧ୍ୟରେ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ ରାଜଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକଚୁଆ ପଞ୍ଚାୟତ ଅଧୀନ ବେତନାସିଆ ସ୍ଥିତ ଶାଳା ଜଙ୍ଗଲରେ ଦୀର୍ଘ ବର୍ଷ ଧରି ରହିଥିବା ଡାଇମଣ୍ଡ ଏଗ୍ରୋଭେଟ୍ ବ୍ରଏଲର ଫାର୍ମରୁ ଦୈନନ୍ଦିନ ବାହାରୁଥିବା କୁକୁଡ଼ା ମଳ ଦୁର୍ଗନ୍ଧରେ ପରିବେଶ ଦୂଷିତ ହେବା ସହ ଉକ୍ତ ରାସ୍ତା ଦେଇ କେହି ଯାତାୟତ କରିପାରୁନଥିବା ସ୍ଥଳେ 11ଟି ଗ୍ରାମର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଦୁର୍ଗନ୍ଧ ଯୋଗୁଁ ପ୍ରବଳ ମାଛି ହେବାରୁ ଗ୍ରାମର ଲୋକ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଗ୍ରାମବାସୀ ସ୍ଥାନୀୟ ତହସିଲଦାର ବିଡିଓ ଜିଲ୍ଲାପାଳଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକାର କରାନଯିବାରୁ ବାଧ୍ୟ ହୋଇ ଆଜି ଧାରଣା ଦେଇଥିଲେ। ସେମାନେ ଆମକୁ ଗୋଟେ ଆପ୍ଲିକେସନ ଦେଇଥିଲେ, ମୁଁ ଆର୍ଆଇଙ୍କୁ ଦେଇଥିଲି ଇନକ୍ୱାରି କରିବା ପାଇଁ, ଏବଂ ଇନ୍ ଦି ମିନ୍ ଟାଇମ୍ ଆମେ ଆଇଆଇସି ମୁଁ ସବୁ ଫିଲ୍ଡ ଭିଜିଟ୍ କରିଥିଲୁ, ଟାଇମ୍ ମାଗିଥିଲୁ, ସମାଧାନ ପାଇଁ ସେମାନଙ୍କୁ ଡାକିଥିଲୁ ଗୋଟେ ମିଟିଂ କରିବା ବୋଲି, ଜଏଣ୍ଟ ମିଟିଂ। ତାଙ୍କର ଓନର ଆସିନଥିଲେ, କାଲି ସେମାନେ ଆସିଲେ ନାହିଁ। ଆଜି ସେମାନଙ୍କୁ ମିଟିଂ ପାଇଁ ଏଗେନ୍ ଡକା ହେଇଥିଲା କି ଆଜି ଆସନ୍ତୁ ଗୋଟେ ମିଟିଂ କରିବା, ତା'ର ଦେଖିକି କ'ଣ ତା'ର ଆମେ ସମାଧାନ କରିବା, ବଟ୍ ସେମାନେ ଆଜି ନ ଆସିକି ରାସ୍ତା ରୋକ କରିଛନ୍ତି। ମୁଁ ସେମାନଙ୍କୁ ଏବେ କହୁଛି କି ଆମକୁ 15 ଡେଜ୍ ସମୟ ଦିଅନ୍ତୁ, ସେ ଓନର ଆସନ୍ତୁ, ତାଙ୍କର ମୁଁ ସିଡିପିଓଙ୍କ ସହିତ ବି କଥା ହେଇଛି, ତା'ର କମ୍ପ୍ଲିଟ୍ ଆମେ ଆନାଲିସିସ୍ କରିବା, ଯାହା ସେଫ୍ଟି ମେଜର୍ସ ଅଛି, ଯାହା ୱେଷ୍ଟ ଡିସ୍ପୋଜାଲର ମେଜର୍ସ ଅଛି, ସେଗୁଡ଼ା ସେମାନେ କରିଛନ୍ତି କି ନାହିଁ, ଯଦି ନ କରିଛନ୍ତି ତା ଉପରେ ଯେମିତି ଷ୍ଟେପ୍ ନେବା କଥା ଲିଗାଲି ନିଆଯିବ। ଆମ ଗାଁ ପାଖରେ ଗୋଟେ ଡାଇମଣ୍ଡ କୁକୁଡ଼ା ଫାର୍ମ ହେଇଛି, ସେ କିଛି ମାନେ ଏତେ ପରିମାଣର ମାଛି ହେଉଛି, ସେ କିଛି ପଦକ୍ଷେପ ନେଉନାହିଁ। ସେ ଗାଁର 400 ମିଟର ଭିତରେ ସେ କୁକୁଡ଼ା ଫାର୍ମଟା ଅବସ୍ଥିତ, ସେ ଦୁନିଆ ହଇଜା ଝାଡ଼ାମାତି ସବୁ ଆମ ଗାଁରେ ମାତିଛି। ଆମେ ଦିନରେ ମଶୁରି ଟାଙ୍ଗିକି ଆଜ୍ଞା ଆମେ ଭାତ ଖାଉଛେ, ଭାତ ରାନ୍ଧିଲା ବେଳେ ତରକାରୀ ରାନ୍ଧିଲା ବେଳେ ତରକାରୀରେ ଭାତରେ ମାଛି ପଡ଼ୁଛି, ବାହାରୁଛି ମାଛି ମେଞ୍ଚା ମେଞ୍ଚା, ମାନେ କୁକୁଡ଼ା ମଲା କୁକୁଡ଼ା ପକୁଛନ୍ତି, ଆଉ ମଳ ସବୁ ବାହାରେ ଫିପାଡ଼ା ଫୁପୁଡ଼ି କରୁଛନ୍ତି, ଆଉ ସେଇଗୁଡ଼ାକରୁ ମାଛି ହେଉଛୁ ସୃଷ୍ଟି ହେଇକି ଗାଁର ମାନେ ଗାଁର ଲୋକ ରହିପାରୁନାହାନ୍ତି। ଅଭିଯୋଗ ଦେଖନ୍ତୁ, ଆମେ ଅଭିଯୋଗଟା ଆଜିର ନୁହେଁ, 3 ବର୍ଷ ଆଗରୁ ମଧ୍ୟ ଏହା ପାଇଁ ପ୍ରତିବାଦ ଚାଲିଥିଲା। ଆମେ ବିଗତ ଦିନରେ କାମ୍ୟାବ ଟିଭି ଆଉ ଏମ୍ବିସି ଟିଭି ମାଧ୍ୟମରେ ପ୍ରଶାସନକୁ ଜଣାଇଦେଇଥିଲୁ ଯେ ଆମେ 11 ତାରିଖ ଦିନ ରାସ୍ତା ଅବରୋଧ କରିବୁ, କାହିଁକିନା ଆମର ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରୁ ତା'ର ଯେଉଁ ୱେଷ୍ଟେଜ୍ ବାହାରୁଛୁ, ସେଥିରୁ ତା'ର ଯେଉଁ 50-60 ଜିନିଷପତ୍ର ସବୁ ବାହାରୁଛି, ସେମାନେ ଏଣେ ତେଣେ ଫୋପାଡ଼ୁଛନ୍ତି, ଯଦ୍ୱାରା ମାଛିର ଯେଉଁ ଉପଦ୍ରବ ପୁରା ସାରା ଅଞ୍ଚଳରେ ଖେଳି ଯାଇଛି। ନାକିଚୁଆ ପଞ୍ଚାୟତର ପ୍ରାୟ 11-12ଟି ଗାଁ ଲୋକମାନେ ପ୍ରଭାବିତ ହେଉଛନ୍ତି। ରାଜଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।